ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରସବର ଆମେ କହିପାରିବା ବା ଡେଲିଭରିର ପାଞ୍ଚ ଦିନ ପରେ ପୁଣି ଆଉ ଦୁଇ ସନ୍ତାନକୁ ଜନ୍ମ ଦେଇଛନ୍ତି ମହିଳା। ସାଧାରଣତଃ ଆପଣମାନେ ଜାଣିଥିବେ ଏକା ସାଙ୍ଗରେ ମହିଳା ଛଅ ସନ୍ତାନ ଜନ୍ମ ଦେଇଥିବା ଆଗରୁ ଅନେକ ଖବର ଆପଣ ଶୁଣିବାକୁ ପାଇଥିବେ। ମାତ୍ର ଏବେ ଜଣେ ମହିଳା ଗୋଟିଏ ସନ୍ତାନ ଜନ୍ମ ଦେବାର ପାଞ୍ଚ ଦିନ ପରେ ଆଉ ଦୁଇଟି ସନ୍ତାନକୁ ଜନ୍ମ ଦେଇଛନ୍ତି। ତିନି ପିଲା ଏବେ ସୁସ୍ଥ ଅଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ନ୍ୟୁୟର୍କରେ। ଡେଲିଭରି ମଧ୍ୟରେ ସର୍ବାଧିକ ସମୟ ଅନ୍ତରାଳ ରଖି ମହିଳା ଜଣକ ୱାର୍ଲଡ ରେକର୍ଡ ବି ସୃଷ୍ଟି କରିଛନ୍ତି। ନ୍ୟୁୟର୍କର 33 ବର୍ଷିଆ କାଇଲ ଡେସନ୍ December 28 ପ୍ରଥମ ସନ୍ତାନ ଜନ୍ମ ଦେଇଥିଲେ। ଏହାର ପାଞ୍ଚ ଦିନ ପରେ ଅର୍ଥାତ୍ January 2 ଯାଆଁଳା ସନ୍ତାନ ଜନ୍ମ ଦେଇଥିଲେ। ବିଶେଷ କଥା ହେଲା 22 ସପ୍ତାହ ଡେଲିଭରି ମଧ୍ୟରେ ସନ୍ତାନ ବଞ୍ଚିବା 9% ସମ୍ଭାବନା ରହିଥାଏ। ମାତ୍ର କାଏଲଙ୍କ ତିନି ସନ୍ତାନ ସୁସ୍ଥ ଅଛନ୍ତି। ବର୍ତ୍ତମାନ ସେମାନେ 5 ମାସର ହୋଇଗଲେଣି। କାଏଲ କହିଛନ୍ତି ଯେ 4 ବର୍ଷ ହେଲା ମା ହେବାକୁ ଚେଷ୍ଟା କରୁଥିଲେ। ଏହାପରେ ତାଙ୍କ ସ୍ୱାମୀ ବ୍ରେରେନ୍ ଜଣେ ଆୟୁର୍ବେଦିକ ଡାକ୍ତରଙ୍କୁ ପରାମର୍ଶ ନେଇଥିଲେ। ଏହି କ୍ରମେ କାଏଲ ଗର୍ଭଧାରଣ କରିଥିଲେ। ପ୍ରଥମେ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା, ପରେ 2 କନ୍ୟା ସନ୍ତାନ ଜନ୍ମ ହୋଇଥିଲେ। ନିଶ୍ଚିତ ଭାବରେ ଆମେ କହିପାରିବା, କାରଣ ଆପଣ ସବୁବେଳେ ଜାଣିଥିବେ, ପ୍ରାୟ ଶୁଣିଥିବେ, ବହୁତ 2ଟା ସନ୍ତାନ 3ଟା ସନ୍ତାନ 4ଟା 5ଟା 6ଟା ପର୍ଯ୍ୟନ୍ତ ଆପଣ ଶୁଣିଛନ୍ତି। କିନ୍ତୁ ଡେଲିଭରି ହୋଇଯାଇଛି, ପୁଣି 5 ଦିନ ପରେ ଆପଣ କେବେ ବି ପୁଣି ସନ୍ତାନ ଜନ୍ମ ହେବାର ବୋଧେ ଫାର୍ଷ୍ଟ ଟାଇମ୍ ଶୁଣିଥିବେ। ତ ମୁଁ ତ ଫାର୍ଷ୍ଟ ଟାଇମ୍ ଶୁଣୁଛି, କାରଣ ପୂର୍ବରୁ ମୁଁ ଡେଲିଭରିରେ ଶୁଣିଛି, ଡେଲିଭରି ପରେ ପୁଣି ଜନ୍ମ ହେଲା, କିନ୍ତୁ କିଛି ଘଣ୍ଟାର ଅନ୍ତର ପରେ ମୁଁ ଶୁଣିଛି। କିନ୍ତୁ ଏକାଥରକେ 5 ଦିନ ପରେ ଜନ୍ମ ହେବାର କେବେ ଫାର୍ଷ୍ଟ ଟାଇମ୍ ମୁଁ ଶୁଣିଛି। ଆପଣମାନେ କେତେ ଦିନ ପରେ ଶୁଣିଛନ୍ତି କି ନାହିଁ, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।